ଆସ ଆସ ଭାଇ ଭୂଷଣ୍ଡପୁର ଗ୍ରାମରେ ପହଞ୍ଚିବା ଯାଇ ଦେବୀ ମାତା ଉଗ୍ରତାରା ଉଠା ହୋଇଛନ୍ତି। ଭୂଷଣ୍ଡପୁର ଖୋର୍ଦ୍ଧା ଜିଲ୍ଲା ସମ୍ମାନ ବଢ଼ିଛି। ମା ଉଗ୍ରତାରା ବୋଲ ଉଗ୍ରତାରା, ମା ଉଗ୍ରତାରା ଜୟ ଉଗ୍ରତାରା। ଉତ୍କଳ ଶାସନାଧୀନ ଆସ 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 ଭାଇ ଭୂଷଣ୍ଡପୁର ଗ୍ରାମରେ ପହଞ୍ଚିବା ଯାଇ ଦେବୀ ମାତା ଉଗ୍ରତାରା ଉଠା ହୋଇଛନ୍ତି। ଭୂଷଣ୍ଡପୁର ଖୋର୍ଦ୍ଧା ଜିଲ୍ଲା ସମ୍ମାନ ବଢ଼ିଛି। ମା ଉଗ୍ରତାରା ବୋଲ ଉଗ୍ରତାରା, ମା ଉଗ୍ରତାରା ଜୟ ଉଗ୍ରତାରା। ଉତ୍କଳ ଶାସନାଧୀନ